ଭଦ୍ରକ ଜଗତପୁରରେ ନାବାଳକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ଗଳା କାଟିଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡର 9 ଦିନ ପରେ ଅଭିଯୁକ୍ତ ଗିରଫ ହେଲା। ହତ୍ୟାରେ ବ୍ୟବହାର କରାଯାଇଥିବା ଦାଆ ଓ କାଠ ଫାଳିଆ ଜବତ ହୋଇଛି। ଦେହର ଭୋକ ମେଣ୍ଟାଇବାକୁ ପିଶାଚ ପାଲଟିଥିବା ଅଭିଯୁକ୍ତ ଗିରଫ। ଜଗତପୁର ପୂର୍ବ କଚ୍ଛରେ ନାବାଳକ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା ହଟାଇଛି ଜଗତପୁର ପୋଲିସ। ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ସହିତ ହତ୍ୟାକାରୀ ଯୋଗେନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା କାଠ ଫାଳିଆ, ରକ୍ତ ଭିଜା ଗାମୁଛା ଓ ଧାରୁଆ ଦାକୁ ଜବତ କରାଯାଇଛି। ଯୋଗେନ୍ଦ୍ର ଜଣେ ନିଶାସକ୍ତ ଯୁବକ, ଯୌନ ଲାଳସା ପୂରଣ କରିବାକୁ ସୀମା ଲଙ୍ଘିଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡ ପୂର୍ବରୁ ସେ ପୂର୍ବ କଚ୍ଛରେ ଥିବା ପରିତ୍ୟକ୍ତ ଘରେ ନାବାଳକ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା। ଘଟଣା ପ୍ରଘଟ ହୋଇଯିବା ଭୟରେ ଅଭିଯୁକ୍ତ ନାବାଳକକୁ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ଡିସିପି। ବିଭିନ୍ନ ଡିରେକ୍ସନରେ ଆମେ କେସ୍ଟାକୁ ତର୍ଜମା କରିଥିଲୁ ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଡ୍ୟୁରିଂ ଦ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମ ଇନଭେଷ୍ଟିଗେଟିଂ ଟିମ୍ ଜାଣିବାକୁ ପାଇଲା ଯେ ଏଇଠି ଯେ କେସ୍ ଅଫ୍ ମର୍ଡ଼ର ଫର୍ ଦ ଡିମାଣ୍ଡ ଅଫ୍ ଅନ୍ୟାଚୁରାଲ ସେକ୍ସ, ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ପୋଲିସ ପାଇଁ ଏହି ଘଟଣାର ପର୍ଦ୍ଦାଫାଶ କରିବା ବେଶ ଆହ୍ୱାନପୂର୍ଣ୍ଣ ଥିଲା। ନାବାଳକର ବୟସ ମାତ୍ର 12 ବର୍ଷ ହୋଇଥିବା ବେଳେ ପରିବାର ସଦସ୍ୟଙ୍କର କାହାରି ସହିତ ଶତ୍ରୁତା ନଥିଲା। କିଏ ଓ କାହିଁକି ବାଳକକୁ ହତ୍ୟା କରିଛି ଜାଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଶବ ଆଣି ବିଲରେ ଫୋପାଡ଼ି ଦେଇ ଚାଲିଯାଇଥିଲା। ତଦନ୍ତ ସମୟରେ ପରିତ୍ୟକ୍ତ ଘର ଠାବ ହେବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ଯୋଗେନ୍ଦ୍ରକୁ ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇବା ସହ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଫିଜିକାଲ୍ ଏଭିଡେନ୍ସ ସେହି ସ୍ପଟ୍ରୁ କଲେକ୍ସନ୍ କରିଥିଲେ। ସେ ଏଭିଡେନ୍ସ କଲେକ୍ସନ୍ କଲାପରେ ଆମେ ପରବର୍ତ୍ତୀ ଦିନ ଆହୁରି ସେଇ ଜାଗାକୁ ସ୍ପଟ୍ ଭିଜିଟ୍ କରାହେଇଥିଲା, ତାକୁ ଥୋରୋ ସର୍ଚ୍ଚ କରାହେଇଥିଲା ଏବଂ ଆମ ପୋଲିସ ଟିମ୍, ଆମ ଇନଭେଷ୍ଟିଗେଟିଂ ଟିମ୍ ଆଉ ଗୋଟେ ସ୍ପଟ୍ ଠାବ କରିଥିଲା ଯେଉଁଠି ପ୍ରଥମେ ସେଇ ପିଲାକୁ ପ୍ରଥମେ ହତ୍ୟା କରାଯାଇଛି, ତାପରେ ତାକୁ ଅନ୍ୟ ଜାଗାରେ ନେଇକି ତାକୁ ଫୋପଡ଼ା ଯାଇଛି। କାଲି ଆଇଯାଇଛି କହିଲାଠୁ ମୁଁ ଜାଣିଲି ଯେ ସିଏ ଏମିତି କୁଆଡ଼େ ବହୁତ ଝିଅ ପୁଅଙ୍କ ସହିତ ଏମିତି ଇଏ କରେ, ତାପରେ ସିଏ ମୋ ପୁଅକୁ କ'ଣ ବରା ପିଆଜି ଖାଇବାକୁ ଡାକି ଦେଇକିନା ମୋ ପୁଅକୁ ନେଇକିନା ସେ ଘର ଭିତରେ ବନ୍ଦ କରି ରଖିକି ଯେତେବେଳେ ଏଇ ଯେଉଁ ସେକ୍ସ ଇଏ କରି ପାଇଁ କରିଛି, ମୋ ପୁଅ କହିଛି ମୋ ବାପାକୁ କହିଦେବି, ମୋ ବାପା ଯେମିତି ରାଗି ତତେ ବାଡ଼ିବେ, ତାପରେ ସିଏ ସେଠୁ କ'ଣ କରିଛି ନା ମୋ ପୁଅକୁ ବାଡ଼େଇ ଦେଇଛି କାଠ ଫାଳିଆରେ। ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇଥିବା କଥା ସ୍ୱୀକାର କରିଥିବା ବେଳେ ଆବଶ୍ୟକ ପଡ଼ିଲେ ପୋଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବ ବୋଲି କହିଛି ପୋଲିସ। ହତ୍ୟା ଘଟଣାକୁ ନେଇ ସହରରେ ଚର୍ଚ୍ଚା ଲାଗି ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।